ಲುಣ ಹಳದಿ ସୋରିଷ ତେଲ ପିଆଜ ଲୁଣ ଲଗା ଗୁଣ୍ଡ ଟମାଟୋ ହାତ ଦିଆରି ଅଦା ରସୁଣ ସ୍ପେଶାଲ ମସଲା ଜିରା ଧନିଆ ଗୁଣ୍ଡ କଦଳୀ ଫୁଲ ଆଉ ଆଳୁ ପାଣି ଚିଲିକା ଚିଙ୍ଗୁଡ଼ି
କଦଳୀ ଫୁଲ, ଏ କଦଳୀ ଫୁଲର ମାନେ ବହୁତ ଉପକାରିତା ଅଛି, କିଡ଼ନୀ ରୋଗ, ହାର୍ଟ, ତାପରେ କ୍ୟାନ୍ସରକୁ ଇଏ ଭଲ କରିଦିଏ। ଆକୁ ସଦାବେଳେ ଘରେ ବନେଇ ଖାଆନ୍ତୁ, ଘର ଘରୋଇ ଖାଦ୍ୟ ତ। ଏଇଥିରେ ହେଲା କଦଳୀ ଫୁଲ, ଚୁଙ୍ଗୁଡ଼ି, ଆଳୁ, ମାନେ ଯେଉଁ ମିକ୍ସ ହେଇକି ଯେଉଁ ହେଇଛି ପୁରା ଅଲଗା ପ୍ରକାର ଲାଗୁଛି, ପୁରା ପୁରା ବଢ଼ିଆ ଲାଗୁଛି। ପୁରା ଥରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟରେ ଆସିକି ଜଣେଇବେ ଆଉ।